ଅଫିସ ଇଲେକ୍ସନ ପାଇଁ ବିଜେପିର ବଡ଼ ପ୍ଲାନ୍। ଓଡ଼ିଶାରେ ସରକାର ଗଠନ ହେବ ମୁଖ୍ୟ ଲକ୍ଷ୍ୟ। ପଦାଧିକାରୀ ଓ କୋର୍ କମିଟି ବୈଠକରେ ବିଜେପିର କସରତ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ସହ ଆନ୍ଦୋଳନ ପାଇଁ ରୋଡ୍ମ୍ୟାପ୍। 2024 ସାଧାରଣ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଟାର୍ଗେଟ୍ରେ 147 ନିର୍ବାଚନ ମଣ୍ଡଳୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାରାଥନ ବୈଠକ। ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀ, କୋର୍ ଟିମ୍ ସହ ଆଲୋଚନା କରିଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଲୋଚନା ଆରମ୍ଭରୁ ଧାମନଗର ବିଜୟ ଓ ପଦ୍ମପୁର ହାରିବା ନେଇ ହୋଇଥିଲା ସମୀକ୍ଷା। ଧାମନଗର ଓ ପଦ୍ମପୁର ଉପନିର୍ବାଚନରୁ ମିଳିଥିବା ଶିକ୍ଷାକୁ ଆଧାର କରି ଦଳ ପ୍ରସ୍ତୁତ କରିବ ରୋଡ୍ମ୍ୟାପ୍। ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024 ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ସେଣ୍ଟ୍ରାଲ ଲିଡରସିପ୍ ପୁରାପୁରି ଭାବରେ ଏ କଥାକୁ ନେଇକି ସିରିୟସ୍ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଯେଉଁ ଲୋକସଭା ପ୍ରବାସ ଆରମ୍ଭ ହୋଇଛି, ସେଥିରେ ଯେଉଁ 4 ଜଣ ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ କ୍ରମାନ୍ୱୟରେ ସେ ପୁରା 2024 ପର୍ଯ୍ୟନ୍ତ ଆସିବେ। ବିଜେପି ବି ବ୍ୟାପକ ଭାବରେ ପ୍ରସ୍ତୁତ ହେଉଛି, ଆପଣ ଦେଖୁଛନ୍ତି ବୈଠକ ବୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ, ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର୍ ପାର୍କ ଲଢ଼େଇ ହେବ। ତୃଣମୂଳ ସ୍ତରରେ ବୁଥ୍ ଓ ଶକ୍ତି କେନ୍ଦ୍ରରେ ସଂଗଠନକୁ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଲୋକଙ୍କ ସମସ୍ୟାକୁ ନେଇ ଦଳ ଆନ୍ଦୋଳନର ଖସଡ଼ା ପ୍ରସ୍ତୁତ କରିଛି। ଚାଷୀ ସମସ୍ୟା ସହ ପଞ୍ଚାୟତିରାଜ ବ୍ୟବସ୍ଥାକୁ ରାଜନୈତିକ ହସ୍ତକ୍ଷେପ, ବେକାରୀ ସମସ୍ୟା, ବିଜୁଳି ଉପଭୋକ୍ତାଙ୍କ ଅବହେଳା, ନାରୀ ନିର୍ଯାତନା ନେଇ ଆନ୍ଦୋଳନ କରିବ ଦଳ। 2024 ବିଜେପି କର ବା ମର ଲଢ଼େଇ କରିବ ବୋଲି ଦଳ କହିଛି। ସଂଗଠନ କେଉଁଭଳି ଭାବରେ ଚଳଚଞ୍ଚଳ ଜୀବନ୍ତ ସକ୍ରିୟ ହୋଇକରି ଆଗାମୀ ଦିନରେ, ସେଥିପାଇଁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଦ୍ୱାରା ପ୍ରଦାନ କରାଯିବ। କେମିତି ଆମର ବୁଥ୍ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା। ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡ଼େଲ ଦେଖିବାର ଅଛି, ତାହେଲେ ଜଣଙ୍କୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡ଼େଲ ଅଛି, ସେଇ ମଡ଼େଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ସବୁ ପ୍ରସଙ୍ଗରେ ଆଲୋଚନା ହେଇଛି ଯେ ଆମେ କେଉଁ କେଉଁ ବିନ୍ଦୁ ଆମର ହାରିବାର କାରଣ କ'ଣ, ବିଜୁ ଜନତା ଦଳ ଜିତିବାର କାରଣ କ'ଣ, ସେ ସବୁ ବିଷୟରେ ଆଲୋଚନା ତର୍ଜମା ହୋଇଛି। ଆଗକୁ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରକୁ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ସଭା ସମିତି କରିବେ। ସେପଟେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।